10 ବର୍ଷ ତଳର ଯୋଜନା ବାସ୍ତବ ରୂପ ନେବ। 2 ବର୍ଷରେ ନୂଆ ରୂପ ପାଇବ ବର୍ମୁଣ୍ଡା ବସ୍ଟା, କିନ୍ତୁ ଅନ୍ଧାରକୁ ଠେଲି ହୋଇଯିବ 130 ରୁ ଉର୍ଦ୍ଧ ଦୋକାନୀଙ୍କ ଜୀବିକା। ବର୍ମୁଣ୍ଡା ବସ୍ଷ୍ଟାଣ୍ଡକୁ ନୂଆ ରୂପ ଦେବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ପ୍ରାୟ 160 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ଆନ୍ତଃରାଜ୍ୟ ବସ୍ ଟର୍ମିନାଲକୁ ନେଇ ସରକାର ରାଜ୍ୟବାସୀଙ୍କୁ ଯେଉଁ ସ୍ୱପ୍ନ ଦେଖାଇଛନ୍ତି, ସେଥିରେ ପ୍ରାୟ 130 ରୁ ଉର୍ଦ୍ଧ ଦୋକାନୀଙ୍କ ଜୀବିକା ବନ୍ଧା ପଡ଼ିଛି। ଦୀର୍ଘ 25 ବର୍ଷରୁ ଉର୍ଦ୍ଧ ସମୟ ଧରି ଏଠାରେ ଦୋକାନ କରି ଚଳୁଥିବା ଦୋକାନୀମାନଙ୍କ ଭାଗ୍ୟ ପ୍ରଶାସନ ଅନ୍ଧାରକୁ ଠେଲି ଦେବାକୁ ବସିଛି। ବସ୍ଷ୍ଟାଣ୍ଡ ଆଧୁନିକୀକରଣ କରିବା ଆଳରେ ସରକାରଙ୍କ ଉଚ୍ଛେଦ କରିବା ନିଷ୍ପତ୍ତି ଏହି ବ୍ୟବସାୟୀଙ୍କ ଜୀବିକାରେ ତାଲା ମାରିବାକୁ ବସିଛି। ପରିତାପର ବିଷୟ ହେଉଛି, କରୋନା ପାଇଁ ବ୍ୟବସାୟ ମାନ୍ଦା ଚାଲିଥିବା ବେଳେ ଜୀବିକା ସମ୍ପୂର୍ଣ୍ଣ ମୂଳପୋଛ ହୋଇଯିବାକୁ ବସିଛି। ଠିକ୍ ଏତିକି ବେଳେ ସରକାରଙ୍କ ନିଷ୍ପତ୍ତି ଦୋକାନୀଙ୍କ ପାଇଁ ବେଡ଼ି ଉପରେ କରଡ଼ା ମାଡ଼ ହୋଇଛି। ସ୍ଥାନୀୟ ଗୋପବନ୍ଧୁ କ୍ଷୁଦ୍ର ବ୍ୟବସାୟୀ ସଂଘର ସୂଚନା ଅନୁଯାୟୀ, ଚଳିତ ବର୍ଷ ଜାନୁଆରୀରେ ବସ୍ଷ୍ଟାଣ୍ଡର ନବକଳେବର କରାଇବାକୁ ନେଇ ଦୋକାନୀମାନଙ୍କୁ ଜାଗା ଖାଲି କରିବା ପାଇଁ ନୋଟିସ୍ ଆସିଥିଲା। ତେବେ ଏହା ବିରୁଦ୍ଧରେ ସଂଘ କୋର୍ଟରେ କେସ୍ ନମ୍ବର 2552 ଏତଲା ଦାୟର କରିଥିଲା। ପରେ ହାଇକୋର୍ଟ ବ୍ୟବସାୟୀଙ୍କୁ ଥଇଥାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ମାମଲାର ରାୟକୁ ମଧ୍ୟ ସଂରକ୍ଷିତ କରି ପୂର୍ବ ପରିସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ମିଳିଥିଲା। ମାତ୍ର ବସ୍ଷ୍ଟାଣ୍ଡ ଉନ୍ନତିକରଣ ପାଇଁ କାମ କରୁଥିବା ବ୍ରିଜ୍ ଆଣ୍ଡ ରୁପ୍ କର୍ପୋରେସନ ସଂସ୍ଥା ହାଇକୋର୍ଟଙ୍କ ନିର୍ଦ୍ଦେଶନାମାକୁ ବେଖାତିର କରି ସମ୍ପୃକ୍ତ ଦୋକାନଗୁଡ଼ିକ ସମ୍ମୁଖ ଖୋଳି ଗାତ କରିଦେଇଥିବାରୁ ଦୋକାନକୁ ଲୋକ ଯିବା ଆସିବା କରୁନାହାନ୍ତି, ଯାହାଦ୍ୱାରା ଏହି ଛୋଟ ଛୋଟ ବ୍ୟବସାୟୀମାନେ ଗଭୀର କ୍ଷତି ସହୁଥିବା କହିଛନ୍ତି। ଏହାସହ ଆଗାମୀ ଦିନରେ ଯଦି ସରକାର ବ୍ୟବସାୟୀମାନଙ୍କୁ ଥଇଥାନ ନ କରି ଦୋକାନ ଉଚ୍ଛେଦ କରିବାକୁ ଉଦ୍ୟମ କରନ୍ତି, ତେବେ ଉକ୍ତ 130 ପରିବାର ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏନେଇ ବିଡ଼ିଏ ଉପାଧ୍ୟକ୍ଷ ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି ଯେ ବର୍ମୁଣ୍ଡା ବସ୍ଷ୍ଟାଣ୍ଡର ଉନ୍ନତିକରଣ କାମ 2 ଦିନ ହେଲା ଆରମ୍ଭ ହୋଇଛି। ଏବେ ଖାଲି ସ୍ଥାନରେ ନିର୍ମାଣ କାମ ଆରମ୍ଭ ହେଉଛି। ଖୁବ୍ ଶୀଘ୍ର ଖଣ୍ଡଗିରି ନିକଟସ୍ଥ ଅସ୍ଥାୟୀ ବସ୍ ଡିପୋକୁ ବସ୍ଗୁଡ଼ିକ ସ୍ଥାନାନ୍ତର ହେବ। ଏହାପରେ ଜୋରଦାର କାମ ହେବ। ସେଠାରେ ବସ୍ଷ୍ଟାଣ୍ଡରେ ଏବେ ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କୁ ଓଏମ୍ଆର୍ଟିସି ଅସ୍ଥାୟୀ ଦୋକାନ ଯୋଗାଇ ଦେବ। ଉନ୍ନତିକରଣ ପରେ ସେମାନଙ୍କୁ ବର୍ମୁଣ୍ଡାରେ ନୂଆ ଦୋକାନ ଘର ମିଳିବ। ଏବେ ଆମେ କୌଣସି ଦୋକାନ ଭାଙ୍ଗୁନାହୁଁ, କିନ୍ତୁ ସରକାର ନୂଆ ରୂପ ଦେବାକୁ ଯାଉଥିବା ବର୍ମୁଣ୍ଡା ବସ୍ଷ୍ଟାଣ୍ଡ ଯୋଗୁଁ ଅନ୍ଧାରକୁ ଠେଲି ହୋଇଯିବ 130 ରୁ ଉର୍ଦ୍ଧ ଦୋକାନୀଙ୍କ ଜୀବିକା। ବ୍ୟୁରୋ ରିପୋର୍ଟ, ଲୋକଶକ୍ତି ଟିଭି।